ହୋଇ ବଢୁଛି ସୁନା ଓ ରୂପା ଦାମ୍, ରେକର୍ଡ ସ୍ତରରେ ପହଞ୍ଚିଛି ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରଥମ ଥର ପାଇଁ ସୁନାର 10 ଗ୍ରାମ ପିଛା ଦାମ 50,000 ଟଙ୍କାରୁ ଅଧିକ ରହିଛି। ଅଗଷ୍ଟ ମାସ ଲାଗି ବିକ୍ରି କରାଯାଉଥିବା ସୁନାର ଦାମ 50,010 ଟଙ୍କା ହୋଇଥିଲା। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ହୁହୁ ହୋଇ ବଢି ଚାଲିଛି। ରୂପାର କିଲୋ ପ୍ରତି ଦର 60,000 ଟଙ୍କାରୁ ଅଧିକ ହୋଇଯାଇଛି। ଏକ କିଲୋ ରୂପା କିଣିବା ଲାଗି 61,130 ଟଙ୍କା ଗଣିବାକୁ ପଡ଼ିଛି। ଆମେରିକା ଓ ଚୀନ ମଧ୍ୟରେ ପୁଣି ବିବାଦ ଆରମ୍ଭ ହେବା ଓ କରୋନା ଟିକାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ସୁନା ଓ ରୂପା ଦାମ ବଢୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଅନ୍ୟ କିଛି ବିଶେଷଜ୍ଞଙ୍କ ମତ ହେଉଛି, କରୋନା ଟିକା ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ସୃଷ୍ଟି ହୋଇଥିବାରୁ ବିଭିନ୍ନ ସ୍ଥାନରେ ଶିଳ୍ପ କାର୍ଯ୍ୟକଳାପ ବଢ଼ିଛି, ସେଥିପାଇଁ ରୂପାର ଚାହିଦା ବୃଦ୍ଧି ପାଇଛି। ଅନେକ ପ୍ରକାର ଶିଳ୍ପ ସଂସ୍ଥାରେ ରୂପାକୁ ବ୍ୟବହାର କରାଯାଇଥାଏ। ଗହଣା ବଜାରକୁ ବାଦ ଦେଲେ ଅଧିକାଂଶ ରୂପାକୁ ଶିଳ୍ପ ସଂସ୍ଥାଗୁଡ଼ିକ ହିଁ କିଣିଥାନ୍ତି। ଗତ 3 ଦିନରେ ରୂପାର କିଲୋ ପ୍ରତି ଦାମରେ 8,500 ଟଙ୍କାର ବୃଦ୍ଧି ହୋଇଛି। ଆନ୍ତର୍ଜାତିକ ବଜାରରେ ରୂପାର ଆଉନ୍ସ ପିଛା ଦର $22.83 ହୋଇଛି। ଶେଷ ଥର ପାଇଁ 2013ରେ ରୂପାକୁ ଏହି ସ୍ତରରେ ଦେଖିବାକୁ ମିଳିଥିଲା। ସୁନାର ଆଉନ୍ସ ପିଛା ଦର $1,911 ପହଞ୍ଚିଛି। 2011 ପରେ ସୁନା ଦାମକୁ ଏଭଳି ଉଚ୍ଚ ସ୍ତରରେ କେବେ ବି ଦେଖିବାକୁ ମିଳିନଥିଲା। ସୁନା ଦାମ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ଦାମ ଓ ଖୁଚୁରା ଦର ଭିତରେ ବହୁତ ଅନ୍ତର ରହୁଛି। କମୋଡିଟି ଏକ୍ସଚେଞ୍ଜର ସୁନା ଦାମ 50,000 ଟଙ୍କାରୁ ଅଧିକ ହୋଇଥିଲେ ମଧ୍ୟ ଦିଲ୍ଲୀର ଖୁଚୁରା ବଜାରରେ 22 କ୍ୟାରେଟ୍ ସୁନାର ଦାମ 47,910 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .ଇନ୍।